ହଜିଗଲା ମାନବିକତା, ଛିନ୍ନ ହେଲା ରକ୍ତ ସମ୍ପର୍କ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗାମୁଣ୍ଡି ଗ୍ରାମରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାମୁଣ୍ଡି ଗ୍ରାମରେ ଜଣେ ଅସହାୟ ବୃଦ୍ଧା ମହିଳାଙ୍କୁ ତାଙ୍କ ଝିଅ ଖୋଲା ଆକାଶ ତଳେ ଅଳିଆ ଗଦାରେ ଶୁଆଇ ଦେଇ ଚାଲିଗଲେ। ଚାଲିବାକୁ କ୍ଷମତା ନାହିଁ ବୃଦ୍ଧା ମହିଳା ଜଣକ ହେଲେ ବିନାରୀ ନାୟକ। ସ୍ୱାମୀ ଓ ପୁଅ ଦୀର୍ଘ 30 ବର୍ଷ ହେଲା ପଚାରୁ ନାହାନ୍ତି, ନିଜେ ଦୁଃଖ କଷ୍ଟରେ ପଡ଼ି ଚଳୁଥିଲେ। 30 ବର୍ଷ ହେଲା ସେ ପାରାଲିସ୍ ରୋଗରେ ଆକ୍ରାନ୍ତ ହେଲେ, କାମ କରିପାରିଲେ ନାହିଁ, ଯାହାଫଳରେ ଝିଅ ଘରେ ରହି ଆସୁଥିଲେ। ଆଜି ଝିଅ ମଧ୍ୟ ହାତ ଛାଡ଼ି ଖୋଲା ଆକାଶ ତଳେ ମାଆକୁ ଛାଡ଼ି ଚାଲିଗଲା। ବର୍ତ୍ତମାନ ନିଜ ପଡ଼ିଆରେ ପଡ଼ିଥିବା ବେଳେ ରହିବାକୁ ଅଛି ନା ବାସଗୃହ, ନା ସେବା କରିବାକୁ କେହି ଅଛନ୍ତି। ଏପରି ସ୍ଥଳେ ସାହି ଲୋକ ଗୋଟିଏ ଅସ୍ଥାୟୀ କୁଡ଼ିଆଟିଏ କରିଛନ୍ତି, ସେହି ଭିତରେ ସେ ଅସହାୟ ବୃଦ୍ଧା ମହିଳା ପଡ଼ି ରହିଛନ୍ତି। ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦଳ ବଳେ ପହଞ୍ଚି ଅସହାୟ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।